प्रवाह पावितस्तरे घरे वलम्ब्य लम्बिताम्बुजं कृतं कपालिकां ढमढमढमन्निनादमड्डमर्वयुच्चकार चण्डताण्डवं तनोतु नः अमृत देव देव महादेव आज से महादेव से पर्व जो पर्व कह जाए महाशिवरात्रि का जागर आज दिन में माँ सती महादेव को पाइबा आराधना करी आज दिन में ही विवाह करते से दिनटी है फाल्गुन मास कृष्ण पक्ष चतुर्दशी माँ सती सहित महादेव विभागर होता आज यही तिथि जहाँ जागर जागर तिथि केतकी आज अभिशाप पाई जहाँफल से आज दिन पाई केतकीय दिन जागर महादेव सब देवता भितर एक विडम्बनार ठाकुर आज्ञा देखी सब मंदिर लक्ष्मी नारायण अच्छा महादेव भितर महादेव थे भितर माता पार्वती थे बेड़े पुत्र थे कांथ उपर आउ कौना कौटी महादेव संसार में पूजा पाठ अन्य देवदेवता मंदिर में पूजा पाठ महादेव घर ना तक बाहाना वृषभर भी घर ना माता पार्वती कथा छाड़ू तर बाहन सिंह बाहन हेल्ले महादेव बाहन वृषभ बाहन खाद्य खादक एपटे पुओ गणेशर बाहन मूषा एपटे आउ गोटे पुओर बाहन मयूर क्या सांगे कहार मेल ना हेले सबू समस्ते गोटे फैमिली समस्त परिवार अग्रपूज्य गणेश अग्रपूज्य माता भगवती देवी अग्रपूज्य महादेव देवादेव महादेव कार्तिकेश्वर अग्रपूज्य से आज महादेव जागर तिथि बुलवा गोरेखनाथ आउ जाना गोरेखनाथ महात्म्य कृष्णा मीडिया महाशिवरात्रि जागर बाबा गोरेखनाथ पीठरे आराधना सारा हिंदू धर्मर लोक कि जागर बोली महाशिवरात्रि बोली महाशिवरात्रि महादेव आराधना करा जाए उपवास जागर चला जाए ये जागर पूजार भी कारण अच्छे हेले ये जागर जो देवता पूजा करा जाए देवदेव महादेव आज मुझे से विषय कहूँ पूर्व बुलाई नेबी बाबा गोरेखनाथ जो जगतसिंहपुर जिला ओडिशार जगतसिंहपुर जिला जयपुर निकटस्थ छपड़ा ठारे बाबा गोरेखनाथ आज मुझे बाबा गोरेखनाथ पीठ ये बाबा अनादि काल पूजा पाई विराट बट गछ जार मूल एपर्तपारे शह शह मूल भितर मझे अच्छा बाबा गोरेखनाथ जो जलुची अखंड ध्वनि जेबे ठारू बाबा ये जगार बाहर से जगार तार कटक भितर अच्छा नायक देवता आउ देवता आम अंचल आखपाखे समस्त जान जहाँ साप कामुड़े ना से जगार माटी हाथ मारी साप कामुड़ा जगार हाथ मारिदे ना साप विष हटकी जाए और ये जगह को आसी पहुँची बाबा पिठी लगाईदे साप विष पानी में परिणत हो जाए ये हूँ मो बाबा गोरेखनाथ पीठर महात्मा आप जानते
ଏଠି ବହୁ ଭକ୍ତ ଦୂରଦୂରାନ୍ତରୁ ଆସନ୍ତି। ଏଇ ଗୋରେଖନାଥ ପୀଠର ବାବା ମହାଦେବଙ୍କର ଅନ୍ତିମ ଅବତାର। ଏହି ପୀଠରେ ଜାଗର, ଶ୍ରାବଣ, କାର୍ତ୍ତିକ ମାସ ଏମିତି ବହୁ ବଡ଼ ବଡ଼ ପର୍ବ ପାଳନ କରାଯାଏ। ତା ଭିତରେ ଜାଗର ପ୍ରମୁଖ ପର୍ବ। ଆସନ୍ତୁ ଦେଖିବା ଏଇ ଗୋରେଖନାଥ ବାବା ପ୍ରଥମେ କେଉଁ ଜାଗାରେ ଥିଲେ। ଆଜି ଗୁରୁ ଗୋରେଖନାଥ ପୀଠରୁ ଆଜି ଜନ୍ମଭୂମି ପୀଠରୁ ଆମେ ଆଜି ଆପଣଙ୍କ ସହିତ ସାକ୍ଷାତ କରୁଛୁ। ଆଜି ମହାଶିବରାତ୍ରି। ଆଜି ଆମେ ଆପଣଙ୍କୁ ପଚାରିବୁ ଯେ ଗୋରେଖନାଥ ପୀଠରୁ ସେପଟେ ଛପଡ଼ାରେ ଗୋରେଖନାଥ ମହାପ୍ରଭୁଙ୍କୁ ପୂଜା ପାଉଛନ୍ତି। ହଁ, କେରେକେରାଠାରେ ହେଲେ ଏ ଜାଗାରେ ପୂଜା ପାଉଛନ୍ତି, ହେଲେ ଜନ୍ମଭୂମି କୁହାଯାଉଛି, କାରଣ କ'ଣ? ଜନ୍ମଭୂମି ଏଠି ନୁହେଁ। ଗୋରଖନାଥଙ୍କ ଜନ୍ମସ୍ଥାନ ହେଉଛି ୟୁପି ଉତ୍ତରପ୍ରଦେଶ ଗୋରଖପୁର। ଆଜ୍ଞା, ସିଏ ଆମ ଓଡ଼ିଶାକୁ ଆସିଥିଲେ ଦେଶ ଭ୍ରମଣ କଲେ। ମତ୍ସ୍ୟେନ୍ଦ୍ରନାଥ ଗୋରଖନାଥ ଦୁଇ ଜଣ ଯାକ ଆସିଥିଲେ ଏଠି କଣ ଛାଡ଼ିଲେ ଏ କେରକେରା ଇଏ ଛପଡ଼ା ଛପଡ଼ା ପଞ୍ଚାୟତରୁ ଦୁଇ ଜାଗା ଠାକୁର ଦୁଇଟା ପୀଠ। ଏକ ବ୍ରହ୍ମ ଦୁଇଟା ଧାମ। ଧୋବେଇ ଦାସ ତାଙ୍କ ନାଁ। ଧୋବେଇ ଦାସଙ୍କ ପୁଅ ଦୈତାରୀ ଦାସ, ଦୈତାରୀ ଦାସଙ୍କ ପୁଅ କୃଷ୍ଣ ଦାସ, କୃଷ୍ଣ ଦାସଙ୍କ ଆମେ ଯୋଡ଼ିଛୁ ନାରାୟଣ ଦାସ, ବିଷ୍ଣୁଚନ୍ଦ୍ର ଦାସ। ପୁଅ ନାଁ ଅଛି ବିଷ୍ଣୁ ଦାସ, ବଡ଼ ଭାଇଙ୍କ ନାଁ ନାରାୟଣ ଦାସ। ଏମିତି ଆମ ବଂଶାନ୍ତରରେ ଏଠି ପୂଜା ଚାଲିଛି। ଆମ ଜେଜ ଯିଏ ଅଣଜେଜ ଯିଏ ଥିଲେ ସେ ବୁଢ଼ା ବୁଢ଼ା କହନ୍ତି ଯେ ବୁଢ଼ା ସେଠି କେନ୍ଦ୍ରା ମଠକୁ ଯାଉଛି, ସେଠି ବୁଢ଼ାଟା ଯାଉଛି। ଯିବା ପାଇଁ କିଛି ଦିନ ପରେ ବୁଢ଼ାର ବୟସ ହେଇଯାଇଥିଲା, ଆଉ ଯାଇପାରିଲେ। ଠାକୁର କହିଲେ ଏ ଛୁଆ ଏଠିକି ଆସିବୁ, ମୁଁ ତୋ ପାଖକୁ ଯିବି, ତୁ ସେଇଠି ମଧ୍ୟ ପୂଜା କରିବୁ। ଆଉ ତୋ ଛୁଆ ପିଲା ଚାରିଟା କ୍ଷେତ୍ର ହଠାତ୍ ରାତିରେ ବୁଢ଼ା ଶୋଇ ପଡ଼ିଲା। ଫେରି ଆସିକିରି ଶୋଇଛି। ଇଏ ଠାକୁରଙ୍କ ପଛପଟେ ଗାଡ଼ି ପଛପଟେ ଗୋଟେ ଗେଉଟ ଗଛ ଥିଲା, ଆଉ ଶାଡ଼ା ଗଛ ରାସ୍ତାରେ ବାହାରିବ। ପୂଜା କରୁ ଆଉ ଆଜି କହୁ ଏଠିକି ଆଉ ଆସିବୁ ଚାଳି କରିଦେଲେ ବାଉଁଶ ଚାଳି କରିଦେଲେ। ଏଠୁ ଏମିତି ହେବା ଭିତରେ ହେଲେ ଲୋକ ଏଠି ପ୍ରବଳ ଲୋକ ହେଲେ ଏଠି ହେଲେ ଠାକୁର ଏଠି ଜଣେ ଶିବଙ୍କ ପାଖକୁ ଆସିଛନ୍ତି। ତା ଭାବ ଭକ୍ତିରେ ଆସିଛନ୍ତି। ସବୁ ଜାଗାରେ ଭକ୍ତର ମାନ ଭଗବାନ ରଖନ୍ତି। ସେଥିପାଇଁ ଏଠି ଜଣେ ଭକ୍ତର ମାନ ରଖିବା ପାଇଁ ତାଙ୍କ ଘରେ ଆସି ପୂଜା ପାଇଛନ୍ତି। ମହାଦେବ ମହାପ୍ରାଣ ମହାଯୋଗୀ ମହେଶ୍ୱର ସର୍ବ ପାପ ହରଣ ଦେବ ମକରାୟ ନମଃ। ଆଜ୍ଞା, ସବୁ ସମୟରେ ଯୁଗ ଯୁଗରେ ଭଗବାନ ଭକ୍ତର ମାନ ରଖିଥାନ୍ତି। ସେଥିରେ ଦୋବେଇ ଦାସ ବି ଜଣେ ଗୁରୁ ଗୋରେଖନାଥଙ୍କର ପରମ ଭକ୍ତ। ଦୋବେଇ ଦାସ ଯୁବ ବୟସରେ ପୂଜା କରିବା ପାଇଁ ଯାଉଥିଲେ କେରେକେରା ମଠକୁ। ଧୀରେ ଧୀରେ ବାର୍ଦ୍ଧକ୍ୟ ଆସିଲା। ବାର୍ଦ୍ଧକ୍ୟ ଅବସ୍ଥାରେ ଯାଇପାରିଲେ ନାହିଁ। ବୟସର ଶେଷ ସୀମାରେ ପହଞ୍ଚି ସାରିଥିଲେ। ସେହି ସମୟରେ ଯେତେବେଳେ ଦୋବେଇ ଦାସ ଭଗବାନଙ୍କ ପାଖକୁ ଯାଇପାରନ୍ତିନି, ବାଟରେ ବହୁ କଷ୍ଟ ପାଆନ୍ତି, ସେହି ସମୟରେ ଗୁରୁ ଗୋରେଖନାଥଙ୍କୁ ଡାକନ୍ତି ହୃଦୟ ସହକାରେ, ହେ ଗୁରୁ ଗୋରେଖନାଥ, ମୋତେ ଟିକେ ପହଞ୍ଚେଇ ଦେ ତୋ ପାଖରେ। ହେଲେ ଗୁରୁ ଗୋରେଖନାଥ କ'ଣ କରିଥିଲେ ଜାଣିଛନ୍ତି? ରାତିରେ ସ୍ୱପ୍ନାଦେଶ ହେଲେ, ତୁ ଆଉ କାଲି ସକାଳୁ ମୋ ପାଖକୁ ଯିବୁନୁ, ମୁଁ ତୋ ପାଖକୁ ପଳେଇ ଆସିବି, ତୋ ପାଖରେ ଭୋଗ ଖାଇବି, ତୋ ପାଖରୁ ପୂଜା ପାଇବି, ତୋ ପାଖରେ ଦୈନନ୍ଦିନର ନୀତି ବି ହେବି। ସେଇ ଦିନ ଠାରୁ ଦୋବେଇ ଦାସ ଗୋସାଇଁଙ୍କର ପୂଜାରେ ସନ୍ତୁଷ୍ଟ ହୋଇ ଏଇ ପୀଠକୁ ପଳାଇ ଆସିଲେ ବାବା ଗୋରେଖନାଥ। ଭୋଗ ଖାଆନ୍ତି, ପୁଣି ତାଙ୍କ ମଠକୁ ଚାଲିଯାଆନ୍ତି। ସେଠାରେ ମଠରେ ଭକ୍ତମାନଙ୍କ ସହିତ ରୁହନ୍ତି। ଏଠି ଦୋବେଇ ଦାସ ସ୍ଥାପନ କରିଥିବା ମନ୍ଦିରକୁ ମଧ୍ୟ ଆସନ୍ତି। ଆଜି ପର୍ଯ୍ୟନ୍ତ ଦୋବେଇ ଦାସଙ୍କର ପରିବାର କ୍ରମାନୁକ୍ରମେ ଏଇ ମଠର ପିଢ଼ି ହେଲାଣି ଏଇ ମନ୍ଦିରର ରକ୍ଷଣାବେକ୍ଷଣ ସହିତ ଭଗବାନଙ୍କ ପାଖରେ
ତାଙ୍କର ପରିବାର ବି ଲାଳନ ପାଳନ କରନ୍ତି। ଭଗବାନ ତାଙ୍କ ସହିତ ସବୁଦିନେ ବି ଅଛନ୍ତି, ସେ ନିଜେ ବି ଅନୁଭବ କରନ୍ତି। ଆପଣଙ୍କ ସହିତ ସାକ୍ଷାତରେ କହିଲି ଆମ ପରିବାର ଗୋରେଖନାଥଙ୍କ ଉପରେ ନିର୍ଭର କରେ, ଆଉ ତାଙ୍କ ପରିବାର ଗୋରେଖନାଥଙ୍କ ଉପରେ ନିର୍ଭର କରେ, ଗୋରେଖନାଥ ବି ତାଙ୍କର ନନା। ଆଜ୍ଞା ଏଇ ହେଉଛି ଗୁରୁ ଗୋରେଖନାଥଙ୍କର ଏକ ଭକ୍ତର ପୀଠ, ଯାହା କୁହନ୍ତି ଗୁରୁ ଗୋରେଖନାଥଙ୍କ ଜନ୍ମ ମାଟି। ଦେଖିଲେ ନା, ରହୁଛି ଆଜ୍ଞା, ନମସ୍କାର।